हाय फ्रेंड्स, गुड मॉर्निंग एंड वेलकम टू द चैनल। तो आपण माने केमती अछंदे आशा करछि समस्ते बहुत भलरे थिबे। आज वीडियोटा बहुत ही इंटरेस्टिंग अच्छी, तो आपण माने वीडियोटा लास्ट पर्यंत देखंतु आउ एन्जॉय करंतु। आ जदि चैनल नुवा अछंदे तो चैनलटा सब्सक्राइब कर दियंतु। तो कल सब आखि फुल जाउ सब कांदी कांदी सब कथा ना कौन से खोजियो देखि तू कला परे आ पुणी को दिन आगम ना जब तुम डोरी लागियो आज पलैब बिचारी शिवानीटा बिचारी कहीं कत कांदी कल रात आखि पूरा नाली कट कट हो जाए। हाँ बाय बाय चंदन दीदी, बाय पड़ा। हाँ खाली गोटे पड़ा अंशु आस रखी था आबा गोटे दे दिलु आबा मत लो अच्छा बाय ना ओके। मार्केट्रु कि किणाकिणी कर अच्छी नानी नाना ठीक अच्छे आप कौन कौन किणु कौन हूँ से सब देखा लास्ट पर्यटन देखते पब्लिक रिडियो करा बहुत कम कौन एटा है तीन टा ना हरिया गोटे ऑरेंज कलर गोटे नाली गोटे ना गोलाप गोटे तो मुझे जहाँ तुम नबार अच्छे कह मुझे बाछी देवी सांग सांग दिन दीटा नाली बिंदु देख छोट ना बड़ टे मीडियम सैज तुम तो मीडियम सैज ये तो बड़ ये चार फुटिया ना अच्छी भल लगे दिन कलर रही बर्ष रत देखिए सर सर गुटा चार शह टाँग तुम कौन मास्क पिंधि ना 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 कि नबार ना के कौन नहीं गली कौन कौच हई दुकान छाड़ पड़े मतलब हाथ को हम ना नहीं हाथ को हम ना नहीं दुई चार दुई आउ को कलर ना सही कलर ना हाँ सही कलर ना सही कलर ब्लू कलर ना तो कौन ना ना इधर कलर का देखो ना दी स्काई ब्लू एटा कलर ना तो झुमका नहीं झुमका वाला दी इधर छोटा रिंग वाला ना सही कलर ना कौन कोटा ना लो देखा होगा छोटे को तो बोला फास्ट जोड़ा देख लो हाँ भल पाखटा गोटे तम कौटा ना नहीं ये दीटा पैक कर दिखा और कान से कौन देख तू ओजन हेलु कहल आखि ओह तीन सौ टाँह दौन
ଏ ଭାଇ ଜାଣିନାହାନ୍ତି ସେ ସବୁ ଦୋକାନୀ ଆଣି ସେ ଦେଖ ଦେଢ଼ିଆ ଗୋଟେ କହିବେ ଜାଣିଛନ୍ତି କାଟିକି ତ ଆସିବେ ଏଇଠିକି ଆଉ ସେଗୁଡ଼ାକ ଏଗୁଡ଼ା ତ କେତେ ଟଙ୍କା ଦେଖିଲୁ ଲାଗୁଆଟେ ଦୋକାନ ପଞ୍ଚଷଠି ଟଙ୍କା ଏଇଠି ଏବେ ଆମେ ମାର୍କେଟରୁ ପଳାଇ ଆସୁଛୁ, ବହୁତ ଜୋରରେ ଥକା ଲାଗୁଛି ତ ମୁଁ ଚୁଟିଟା ସେଥିପାଇଁ ବାନ୍ଧିଦେଇଛି। ଆଉ ଏଠି ଅଂଶୁ ପ୍ୟାଣ୍ଟ ସାର୍ଟ ଖୋଲିକି ଠିଆ ହେଇଛି, ସେ ଖାଇବ ତାକୁ ପ୍ରବଳ ଜୋର ଭୋକ, ଶୋଷ ସବୁ ହେଲାଣି ଆମକୁ ପ୍ରବଳ ଜୋର ଭୋକ। ଆକ୍ଚୁଲି ରୋଷେଇ ଖାଲି ଭାତ ରାନ୍ଧିଦେଇଛୁ, ଭାବିଛୁ ଅମଲେଟ୍ କରିକି ଖାଇନବୁ କାହିଁକିନା ବାହାରେ ତ ଦହି ଗୁପଚୁପ ଖାଇଦେଇଛୁ। ଠିକ୍ ଅଛି ମୁଁ ଖାଇବି ସାରେ, ଦେନ୍ ମାର୍କେଟରୁ କ'ଣ ସବୁ ଆଣିଛି ସେସବୁ ଆପଣମାନଙ୍କୁ ଦେଖେଇବି। ତା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ'ଣ ସବୁ ଆଣିଛି ସେସବୁ ନିହାତି ଦେଖେଇବି। ସେସବୁ ମୁଁ ଏବେ ଦେଖେଇ ନେଉଛି ତ ଆପଣ ଦେଖି ନିଅନ୍ତୁ। ତ ଫାଷ୍ଟ ନାନୀ, ମୁଁ ନାଇଟ୍ ଯାଏ ଦେଖି ନାହିଁ ଆକ୍ଚୁଲି ମୁଁ ଆଣିକି ସାଙ୍ଗେ ସାଙ୍ଗେ ପିନ୍ଧିଦେଇଥିଲି ତ ତାକୁ ଧୋଇଦେଇଛି, କାରଣ ଧୋଇଦେଲେ ନା ଟିକେ ଫିଟିଂ ମାରିବାକୁ କି ଡବଲ ମାରିବାକୁ ସୁବିଧା ହୋଇଯାଏ। ଆଉ ନାନୀଙ୍କର ଏଇ ନାଇଟିଟା, ଏଇ କଲର୍ ନାଇଟିଟା, ତ ଏଇଠି ଗୋଟେ ନାନୀଙ୍କର ନାଇଟି, ନାନୀଙ୍କର ଆଉ ଗୋଟେ ନାଇଟି, ଖାଲି ଏଇ ଟାଇପ୍ର ଡିଜାଇନ୍ ଟିପି ଟିପି, ଏଇଟା ସେକେଣ୍ଡ ନାଇଟି ନାନୀଙ୍କର। ହଁ ଏଇଟା ମୋର ଓଲଟା ଅଛି, ମୁଁ ଶୁଖିନି ଠିକ୍ ସେ, ମୁଁ ଦେଖେଇ ଦେଉଛି ଏମିତି ପ୍ରିଣ୍ଟ ଅଛି ଆଉ ୟେଲୋ କଲର୍ ଟାଇପ୍ର, ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଚୁଡ଼ି ବି ଆଣିଛୁ, ବହୁତ ସାରା ଚୁଡ଼ି ଆଣିଛୁ, ମୋର ତ ପୁରା ତିନିଟା ସେଟ୍ ନା, ମୋର ତିନିଟା ସେଟ୍, ନାନୀଙ୍କର ଦୁଇଟା ସେଟ୍। ତଳ ବି କେମିତି ଲାଗୁଛି ଏମିତି, କ'ଣ ଏଇଟା କହୁଛି, ଝୁମ୍କା ବି ଅଛି ମୋର ଏଇ ସେଟ୍ଟା, ଆଉ ଏଇଟା ନାନୀଙ୍କର ସେମ୍ ଡିଜାଇନ୍ ବଟ୍ କଲର୍ ଦୁଇଟା, ପିଙ୍କ ଆଉ ସ୍କାଏ ବ୍ଲୁ। ଆପଣଙ୍କୁ କେଉଁଟା ଭଲ ଲାଗୁଛି କହିବେ, ଦୁଇଟା କ'ଣ ଭଲ ଲାଗୁଛି। ଆକ୍ଚୁଲି ଏଇଟା ମୁଁ ଆଣିଥିଲି ମୋ ପାଇଁ ନାନା ପାସ୍ ଦେଇଥିଲେ, ଆଉ ଏଇଟା ନାନୀ ଆଣିଥିଲେ, ଫାଇନାଲ୍ ହୋଇଗଲା ପୁଣି ଏଇଟା ମୁଁ ନେଇଗଲି, ଏଇଟା ନାନୀ ନେଇଗଲେ, ଏଇଟା ଆପଣଙ୍କୁ ପସନ୍ଦ ଲାଗିଲା ଯେଉଁଟାକି ପିନ୍ଧିବା ପାଇଁ ମଝିରେ, ତ ଏଇ ଟାଇପ୍ର ଡିଜାଇନ୍ ହେଇଛି ଖାଲି ଦିଅ, ଏଇଟା ନାନୀଙ୍କର, ଏଇଟା ମୋର ସେମ୍ ଡିଜାଇନ୍ ଚୁଡ଼ି ଆଣିଲୁ, ଆମେ ସବୁ ସେମ୍ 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 ସେମ୍। ଆଉ ବାକି ଏଇଟା ନାନୀଙ୍କର ସୁନ ଚୁଡ଼ି, ବାକି ଚାରିପଟ ପିନ୍ଧିବା ପାଇଁ, ତ ଏଇଟା ନାନୀଙ୍କର ବି ତିନିଟା, ଏଇଟା ଗୋଟେ ଆଣିଛି ମୁଁ ଚାରିପଟର, ଏଥିରେ ଟିକେ ଲମ୍ବା ଝୁମ୍କା ଅଛି, ମୋର ଗଳ୍ପ ହେଲା ଏଇଟା ଗୋଟେ ଇୟରିଂ, କେମିତି ଲାଗୁଛି କହିଲେ, ଏଇଟା ଇୟରିଂସ ହେଲା, ଏଇଟା ହେଲା, ଏଇଟା ତିନିଟା ଇୟରିଂସ ଆଣିଲି ମୁଁ, ଏଇଟା ଯେଉଁ ପିନ୍ଧିଛି ଏଇଟା ଗୋଟେ, ଆଉ ଏଇଟା ନାନୀଙ୍କର, ନାଇଁ ବାବା ମାମା, ଏଇଟା ନାନୀଙ୍କର ଚର୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଆସୁଛି, ଏଇଟା ହେଉଛି ରୁଟି ସେକା, ଆମର ରୁଟି ସେକାଟା ଭାଙ୍ଗି ଯାଇଥିଲା ତ ଏଇଟା ରୁଟି ସେକା ଗୋଟେ ଆସୁଛି, ବିନ୍ଦି ଏଇଟା ନାନୀଙ୍କର, ଏଇଟା ମୋର ଷ୍ଟୋନ୍ବାଲା ଖୋଜିଲି ମିଳିଲାନି ତ ପରେ କେବେ ନେଇ ଆସିଲି ଏଇଟା, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଭାଙ୍ଗି ଯାଇଥିଲା ଆମର ଅଳିଆ ଉଠା, ଯେଉଁଟା ଅଳିଆ ଉଠା। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ଆସୁଛି ଅଂଶ ପାଇଁ, ସେଇଟା ହେଉଛି ଏଇଟା, ସେଇଟା ହେଉଛି ବହି, ଅଂଶ ଏଥିରେ ପାଠ ପଢ଼ିବ, ସେଇଥିରେ ପାଠ ପଢ଼ିବ, ସେଥିପାଇଁ ତା'ର ବହି ଆସିଛି, ସେଇଥିରୁ ବହୁତ ଗୋଟେ ଦେଖିକି କହିବି ଦେଉଛି ଆଉ ଜାଣି ବି ଯାଉଛି ଏଗୁଡ଼ା ସବୁ କ'ଣ। ଆଉ ଲାଷ୍ଟରେ ହେଲା ଗୋଟେ ବଢ଼ିଆ ଜିନିଷଟେ, ଏଇଟା ହେଉଛି ବେଡ଼୍ ପାଖରେ ଯେଉଁ ପୋଛା ପଡ଼ିବା ପାଇଁ, ତ ଏଇଟା ହେଉଛି ସେଇ ପୋଛା, ଏଇ ଟାଇପ୍ର ପୋଛା ଦେଖିପାରୁଥିବେ, ତ ସେମ୍ ଡିଜାଇନ୍ ଆଉ ସେମ୍ ସେମ୍ କଲର୍ ବି, ତ ଦୁଇଟା ରୁମ୍ ପାଇଁ ଦୁଇଟା ଆସିଛି, ତ ଏଇ ରୁମ୍ ପାଇଁ ଗୋଟେ, ସେପଟ ରୁମ୍ ପରେ ପଡ଼ିଯାଇଛି ଅଲରେଡ଼ି, ସାଙ୍ଗେ ସାଙ୍ଗେ ଆସୁ ଆସୁ, ତ ବାସ୍ ଏଇସବୁ ଜିନିଷ ହିଁ ଆସିଥିଲା ମାର୍କେଟରୁ, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ
ठीक अच्छे आपको भिडियोटा केमती लगेगा निहाती कमेंट कर जनातु आ भल लगे गोटे लाइक करूँ कमेंट करूँ और जो चैनल नुआ अच्छा तो प्लीज सब्सक्राइब कर दिंतु तो ठीक अच्छे आम देखा नेक्स्ट भिडियो सब भले समस्ते खुशी से था।